हेलो हेलो କାହିଁକି ମୋତେ ଏମିତି କଷ୍ଟ ଦଉଛ? କିଏ ତମେ? ମୁଁ ତମର only yours. I love you, Sia. Love you a lot. Please ମୁଁ ତୁମକୁ ଏତେ ଦିନ ହେଲା ସମୟ ଦଉଛି। ତମେ ମୋ ସାଙ୍ଗେ 2 ମିନିଟ୍ କଥା ହେଇପାରିବନି? ତମେ ମୋ ନମ୍ବର ପାଇଲ କୋଉଠୁ? ଏତେ ରାତିରେ ମୋ ପାଖକୁ ଫୋନ କରିବାକୁ ତମର ସାହସ କେମିତି ହେଲା? ପ୍ରେମ ମଣିଷକୁ ଦୁଃସାହସ କରିଦିଏ। ଶ୍ରିୟା, ତମେ ମୋରି ଆଗରେ ଆଉ ଜଣଙ୍କ ହାତ ଧରି No, Sia, no, ମୁଁ ଏସବୁ broadcast କରିପାରୁନି। DJ, Lita.